ଭଗବତେ ବାସୁଦେବାୟନ ଆଜି ଆଲୋଚ ବିଷୟ ପୌରାଣିକ ଗଥାରେ ନୃସିଂହ ଅବତାର ନୃସିଂହ ଅବତାର କିଭଳି ସେ ହୋଇଥିଲେ ତା' ବିଷୟରେ ଟିକେ ସଂକ୍ଷେପରେ ଆଲୋଚନା କରିବି ଏବଂ ନୃସିଂହ ଚତୁର୍ଦ୍ଦଶୀ ବା ବ୍ରତ ଉପବାସ କିଭଳି ପାଳନ କରାଯାଏ ତା ଉପରେ ଆଲୋଚନା କରିବି ଏବଂ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମନ୍ଦିରରେ ନୃସିଂହଙ୍କ ଜନ୍ମନୀତି କିଭଳି ପାଳନ କରାଯାଏ ତା ଉପରେ ଆଜି ବିଶେଷ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବେ ନୃସିଂହ ଅବତାର ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର ଉଲ୍ଲେଖ ରହିଛି ଭଗବାନ ବିଷ୍ଣୁ ରାକ୍ଷସ ହିରଣ୍ୟ କଶପର ବିନାଶ କରିବା ପାଇଁ ନୃସିଂହ ଅବତାର ଧାରଣ କରିଥିଲେ କଳ୍ପନାରେ ନୃସିଂହଙ୍କ ଚେହେରା ମଣିଷ ଶରୀରରେ ସିଂହ ଭଳି ମୁଣ୍ଡ ଏବଂ ପଞ୍ଜା ରହିଥାଏ ଭାଗବତ ପୁରାଣ ଅନୁଯାୟୀ ହିରଣ୍ୟକ୍ଷ ଛୋଟ ଭାଇ ହିରଣ୍ୟ କଶ୍ୟପ ନିଜ ଭାଇର ମୃତ୍ୟୁ ପାଇଁ ଭଗବାନ ବିଷ୍ଣୁଙ୍କଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ ହିରଣ୍ୟ କଶ୍ୟପର ଅନେକ ବର୍ଷ ତପସ୍ୟା ପରେ ଭଗବାନ ବ୍ରହ୍ମା ତାଙ୍କୁ ସର୍ତ୍ତ ଉପରେ ଅମରତ୍ୱ ବର ପ୍ରଦାନ କରିଥିଲେ ଭଗବାନ ବ୍ରହ୍ମା ହିରଣ୍ୟ କଶ୍ୟପକୁ କୌଣସି ମଣିଷ ପଶୁ সৈতান কিংবা ভগবান দ্বারা বিনাশ করা না সেদিন কিংবা রাতে মরিপার নাহি এই আশীর্বাদ স্বয়ং ব্রহ্ম দিয়ে স্টিল, পথর বাড়ি কিংবা ঘরের বাহার হিতর কৌশি স্থানের তার বধ করা যাই পার নাহি। নিজের মৃত্যুক ইচ্ছা অনুসারে হাসল করে সারা পরে হির ସବୁ କିଛି ଜିତିବାର ଲକ୍ଷ୍ୟ ରଖି ଅତ୍ୟାଚାରୀ ହୋଇଯାଇଥିଲେ ହିରଣ୍ୟ କଶ୍ୟପୁ ଏବଂ ତାଙ୍କର ପତ୍ନୀ କୟାଧୁ ପ୍ରହଲ୍ଲାଦଙ୍କୁ ଜନ୍ମ ଦେଇଥିଲେ ଯିଏ ବଡ଼ ହେବା ପରେ ଭଗବାନ ବିଷ୍ଣୁଙ୍କ ଭକ୍ତ ହୋଇଥିଲେ କିନ୍ତୁ ପୁତ୍ର ଭଗବାନ ବିଷ୍ଣୁଙ୍କୁ ଭକ୍ତି କରୁଥିବାରୁ ହିରଣ୍ୟ କଶ୍ୟପ ସର୍ବଦା କ୍ରୋଧିତ ହେଉଥିଲେ ଏହାପରେ ରାଜା ନିଜର ପୁତ୍ରକୁ ଭଗବାନ ବିଷ୍ଣୁଙ୍କ ଉପସ୍ଥିତି ପ୍ରମାଣିତ କରିବା ପାଇଁ କହିଥିଲେ ଏହି ସମୟରେ ପୁତ୍ର ପ୍ରହଲ୍ଲାଦ ଏକ ସ୍ତମ୍ଭ ନିକଟରୁ ଯାଇ ଏଠାରେ ଭଗବାନ ବିଷ୍ଣୁ ରହିଥିବା କଥା କହିଥିଲେ ଏହା ଶୁଣି ରାଜା ହିରଣ୍ୟ କଶ୍ୟପ ରାକ୍ଷରେ ଜର୍ଜରିତ ହୋଇ ନିଜର ଅସ୍ତ୍ର ସାହାଯ୍ୟରେ ସ୍ତମ୍ଭକୁ ମାରିଥିଲେ ଏହାପରେ ସ୍ତମ୍ଭ ଭିତରୁ ସିଂହ ଗର୍ଜନ କରି ଏକ ଶବ୍ଦ ଶୁଣାଯିବା ସହ ଭଗବାନ ବିଷ୍ଣୁ ନରସିଂହ ଅବତାର ଧାରଣ କରି ପ୍ରକଟ ହୋଇଥିଲେ ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାର ଅଧା ସିଂହ ଏବଂ ଅଧା ମଣିଷ ଭଳି ହିରଣ୍ୟ କଶ୍ୟପର ବଧ ମଧ୍ୟ ଗଧୂଳି ସମୟରେ ହୋଇଥିଲା ଯାହା ଦିନ ନଥିଲା କି ରାତି ନଥିଲା ସେହିପରି ଭଗବାନ ନରସିଂହ ସିଡ଼ି ଉପରେ ବସି ହିରଳିନ କଶ୍ୟପରେ ବଧ କରିଥିଲେ କାରଣ ଏହା ମଧ୍ୟ ଘରର ଭିତର କିମ୍ବା ବାହାର ନଥିଲା ଏସବୁ ସହ ଭଗବାନ ନରସିଂହ ନିଜର ନଖ ସାହାଯ୍ୟରେ ହେଳା କଶ୍ୟପର ପେଟ ଚିରି ଦେଇଥିଲେ ତତ୍କ୍ଷଣାତ୍ ରାଜା ହିରଣ କଶବର ମୃତ୍ୟୁ ହୋଇଯାଇଥିଲା ଭଗବାନ ବିଷ୍ଣୁ ଭକ୍ତ ରୂପେ ପ୍ରହଲ୍ଲାଦଙ୍କୁ ପୁରସ୍କୃତ କରି ଯିବା ସହ ପୁଣି ଥରେ ଦୁନିଆରୁ ଅତ୍ୟାଚାର ଦୂର କିଭଳି ହେବ ତାହା ଆଶୀର୍ବାଦ କରିଥିଲେ ଆଉ ଏଇ ନୃସିଂହ ଚତୁର୍ଦ୍ଦଶୀ କିଭଳି ପାଳନ କରାଯାଏ ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ସୁନ୍ଦର ଆଲୋଚନାଟିଏ ମୁଁ କରିବି ଏକାଦଶୀ ବ୍ରତ ଉପବାସ ବିଧି ଭଳି ନୃସିଂହ ଜୟନ୍ତୀ ପାଳନ କରାଯାଏ ନୃସିଂହ ଜୟନ୍ତୀର ଦିନକ ପୂର୍ବରୁ ବ୍ରତଧାରୀମାନେ ଦିନରେ ମାତ୍ର ଥରେ ଖାଦ୍ୟ ଗ୍ରହଣ କରନ୍ତି ସମସ୍ତ ପ୍ରକାର ଶଯ୍ୟା ବା ଶସ୍ୟ ସେବନକୁ ଏହି ବ୍ରତରେ ବାରଣ କରାଯାଇଛି ନୃସିଂହ ଜୟନ୍ତୀରେ ଭକ୍ତମାନେ ମଧ୍ୟାହ୍ନରେ ସଂକଳ୍ପ କରନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ବିଧିବିଧାନ ଅନୁସାରେ ନୃସିଂହଙ୍କ ଠାରେ ପୂଜାର୍ଚ୍ଚନା କରନ୍ତି ବିଶ୍ୱାସ ରହିଛି ପ୍ରଭୁ ନୃସିଂହ ସୂର୍ଯ୍ୟାସ୍ତ ସମୟରେ ଦର୍ଶନ ଦେଇଥିଲେ ରାତିରେ ଉଜାଗର ରହି ସକାଳ ପର୍ଯ୍ୟନ୍ତ ପୂଜା କରିବାର ବିଧି ରହିଛି ଜୟନ୍ତୀ ପରଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥି ସମାପ୍ତ ହେବା ପରେ ବିସର୍ଜନ ପୂଜା ପରେ ଉପବାସ ଭଙ୍ଗ କରିବା ସହିତ ବ୍ରାହ୍ମଣଙ୍କୁ ଦାନ ଦିଆଯାଏ ନୃସିଂହ ପୁରାଣରେ ନୃସିଂହ ବ୍ରତ ଓ ପୂଜାର ଫଳକଥା ବର୍ଣ୍ଣନା କରାଯାଇଛି ଏଥିରେ ପ୍ରହ୍ଲାଦ ଭକ୍ତି ବିଷୟରେ ନୃସିଂହ କହିଛନ୍ତି ପୂର୍ବଜନ୍ମରେ ଜ୍ଞାନୀ ବ୍ରାହ୍ମଣ ଅବନ୍ତି ନଗରରେ ବାସ କରୁଥିବା ବସୁ ଶର୍ମାଙ୍କର ପୁତ୍ର ଥିଲେ ପ୍ରହ୍ଲାଦ ବିଦ୍ୟାଧ୍ୟୟନ ଛାଡ଼ି ସେ ସୁରାପାନ ଓ ଗଣି କାଳକେୟ ଗମନ କରି କୁକର୍ମରେ ଲିପ୍ତ ଥିଲେ ଏକଦା ଗଣିକା ସହ କଳହ କରି ସେ ସେହିଦିନ ଉପବାସ ଓ ରାତି ଉଜାଗର ରହିଥିଲେ ଉକ୍ତ ଗଣିକା ମଧ୍ୟ ତାଙ୍କର ସହ ଉଜାଗର ରହିଲା ଭାଗ୍ୟକୁ ସେଦିନ ଥିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଅଜ୍ଞାତରେ ହେଲେ ବି ସେ ଦୁହେଁ ଉପବାସ ରହି ସେ ଦିନ ବ୍ରତ ପାଳନ କରିଥିବାରୁ ସମସ୍ତ ପାପରୁ ମୁକ୍ତି ହେଲେ ପୁଣ୍ୟ ଅର୍ଜନ କରିଥିବାରୁ ଉକ୍ତ ଗଣିକା ବ୍ରତ ଫଳରୁ ଅପସରା ହୋଇ ସ୍ୱର୍ଗକୁ ଫେରିଗଲା ଏବଂ ଭକ୍ତ ପ୍ରହ୍ଲାଦ ରାଜା ହିରଣକ ଶିବଙ୍କ ପୁତ୍ର ରୂପେ ଜନ୍ମ विष्णुको परम भक्त हो नृसिंह व्रत कले दीर्घायु धन ऐश्वर्या महिला म स्वामी सन्त सुख प्राप्ति हे यहाँ नृसिंह अवतार किभरि पाणन हे श्रीमन्दिर ता केते मनोरम सुन्दर वैशाखमाख शुक्ल चतुर्दशी तथा नृसिंह चतुर्दशी अवसरले ଗୁରୁବାର ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ସମ୍ପନ୍ନ ହୋଇଛି ସ୍କନ୍ଦ ପୁରାଣ ଅନୁଯାୟୀ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଅବତାରୀ ତାଙ୍କଠାରୁ ସବୁ ଅବତାର ସୃଷ୍ଟି ହୋଇ ଯୁଗ ଯୁଗ ବିବିଧ ରୀଳାମାନ ବିସ୍ତାର କରି ପୁନଶ୍ଚ ତାଙ୍କରି ଶ୍ରୀଅଙ୍ଗରେ ବିଲୀନ ହୋଇଥାନ୍ତି ଏହି ପୌରାଣିକ ତଥ୍ୟ ଅନୁଯାୟୀ ଶ୍ରୀମନ୍ଦିରରେ ଅନେକ ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ଏହି କ୍ରମ ଅନୁଯାୟୀ ଗୁରୁବାର ଶ୍ରୀମନ୍ଦିରରେ ଶ୍ରୀ ନୃସିଂହଙ୍କର ଜନ୍ମ ପାଳିତ ହୋଇଅଛି ଶ୍ରୀଜୀଉଙ୍କ ସର୍ବାଙ୍ଗ ନୀତି ସମ୍ପନ୍ନ ହୋଇ ଜାତ ଭୋଗ ପରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଆଜ୍ଞା ମାଳ ପାଇ ଚନ୍ଦନ ଯାତ୍ରା ନିମନ୍ତେ ଚନ୍ଦନ ଚକଡ଼ାକୁ ବିଜେ କରିଥିଲେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ନୀତି ଶେଷ ପରେ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ ପାଳିଆ ପୂଜା ପଣ୍ଡା ଶ୍ରୀଜୀଉଙ୍କ ଆଜ୍ଞା ମାଳ ନେଇ ଘଣ୍ଟ ଛତା କାହାଳି ସହ ସିଂହ ଦ୍ୱାର ଦେଇ ଚକ୍ରତୀର୍ଥ ରଡ଼ସ୍ଥିତ ନୃସିଂହ ମନ୍ଦିରକୁ ଯାଇଥିଲେ ସେଠାରେ ପ୍ରଭୁ ନୃସିଂହ ଦେବଙ୍କୁ ଆଜ୍ଞାମାଳ ଲାଗି କରାଯିବା ପରେ ପଞ୍ଚ ଉପ ଚାପରେ ଭୋଗ କରାଯାଇଥିଲା ସେବାୟତମାନେ ନୀତିସାରି ଶ୍ରୀମନ୍ଦିରକୁ ଫେରିବା ପରେ ମହାପ୍ରଭୁଙ୍କ ମଇଲମ ହୋଇ ଆଳତି ବଢ଼ିଥିଲା ତିନି ବାଡ଼ରେ ଠାକୁରଙ୍କୁ ପଞ୍ଚାମୃତ ମହାସ୍ନାନ କରାଯାଇଥିଲା ସର୍ବାଙ୍ଗ ବଢ଼ିବା ପରେ ଠାକୁର ନୂଆ ଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥିଲେ ସନ୍ଧ୍ୟାଧୂପ ନୀତି ବଢ଼ିବା ପରେ ମହାଜନ ସେବକ ଦକ୍ଷିଣୀ ଘରୁ ନୃସିଂହ ଠାକୁରଙ୍କୁ ରତ୍ନସିଂହାସନରେ ବିଜେ କରାଯାଇଥିଲେ ଆଜ୍ଞା ମାଳ ପାଇ ମୁକ୍ତିମଣ୍ଡପକୁ ନୃସିଂହଙ୍କୁ ଖଟୁଳି ବିଜେ କରାଇଥିଲେ ଅପରପକ୍ଷରେ ମୁକ୍ତିମଣ୍ଡପ ନିକଟ ନୃସିଂହ ମନ୍ଦିରରେ ପତି ମହାପାତ୍ର ଓ ମୁକ୍ତିମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପୂଜାପଣ୍ଡା ମହାସ୍ନାନ ପୂଜା କରିଥିଲେ ଉଭୟଙ୍କ ପାଖରେ ଶୀତଳ ଭଗ ମଣ ହିଁ ପରେ ବନ୍ଧାପନା ନୀତି ସମ୍ପନ୍ନ ହୋଇଥିଲା ନୃସିଂହଙ୍କୁ ମହାଜନ ସେବକ ଝୁଳଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଯାଇଥିଲା ବିମାନ ବଢ଼ୁମାନେ ନୃସିଂହଙ୍କୁ ଶ୍ରୀଜଗନ୍ନାଥଙ୍କ ବଲ୍ଲଭକୁ ବିଜେ କରାଇଥିଲେ ସେଠାରେ ବିଭିନ୍ନ ନୀତି ସହ ଭୋଗ ବନ୍ଧାପନା ସରିବା ପରେ ଠାକୁରଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ ମହାପ୍ରଭୁଙ୍କ ଆଲଟ ଲାଗି ହୋଇ ଅନ୍ୟ ନୀତି ପରେ ରାତ୍ର ପହୁଡ଼ ହୋଇଥିଲା ଏହି ନୃସିଂହ ଅବତାର ନୃସିଂହ ବ୍ରତ ଏବଂ ଶ୍ରୀମନ୍ଦିରରେ ନୃସିଂହ ଜନ୍ମ କିଭଳି ପାଳନ ହେଲା मुण मखे सुंदर आलोचना टे रखि जदि आपण मानक भल लगी मत कमेंट बक्स में कमेंट करें ओम भगवते वासुदेवाय नमः